ଆଜି ହେଲା ପଞ୍ଚୁକର ଚତୁର୍ଥ ଦିନ। ଦେଖୁ ଦେଖୁ କାର୍ତ୍ତିକ ମାସ ସରି ସରି ଆସିଲାଣି, ଆଉ ଗୋଟିଏ ଦିନ ମାତ୍ର ବାକି ଅଛି। ତ ସକାଳୁ ଉଠିକି ଆଜ୍ ୟୁଜୁଆଲ୍ ଘରର କାମ ସବୁ ନିପଟେଇକି, ଗାଧୁଆ ପାଧୁଆ କାମ ସାରିକି ମୁଁ ଏଠି ରେଡ଼ି ହେଇଗଲି ପୂଜା ପାଇଁ। ଆଉ ଏଇ 5 ଦିନ ନା ମୋତେ ବହୁତ ବଢ଼ିଆ ଲାଗେ, କାହିଁକି ନା ସକାଳୁ ଉଠିକି ମୁରୁଜ ପକାଅ, ତା ସହିତ ପୂଜା କର, ବଢ଼ିଆ ବଢ଼ିଆ ବିନା ପିଆଜ ରସୁଣରେ ଖାଦ୍ୟ ଖାଅ। ମୋତେ ତ ବହୁତ ବଢ଼ିଆ ଲାଗେ। ତ ତାପରେ ମୁରୁଜ ପକେଇକି ମୁଁ ଏଇଠି ଭଲ ଭାବରେ ପୂଜା କରିନେଲି। ଆଉ ମୁଁ ଗାଧେଇ ସାରିଲା ପରେ ଟିକେ ଶାଗୁ ବତୁରେଇ ଦେଇଥିଲି। ସବୁବେଳେ ସେଇ ଶାଗୁ ମାନେ ଫଳ ଦେଇ କିମ୍ବା ଶାଗୁ ଖାଇକି ବିରକ୍ତ ଲାଗିଲାଣି। ଆଜି ଭାବିଲି ଟିକେ ଶାଗୁର ଖିଚିଡ଼ି ବନେଇଦେବି। ସେଥିପାଇଁ ଆଗେ କିଛି ବାଦାମକୁ ଆଗେ ଟିକେ ଭାଜି ଦେଇକି ତାକୁ ଟିକେ ଭଲକିନା ଗୁଣ୍ଡ କରିଦେଲି। ତା ସହିତ କିଛି ଅଦା ମଧ୍ୟ ଛେଚିଦେଲି। ଆଉ ଶାଗୁ ଯେଉଁ ବତୁରେଇଥିଲି, ସେଥିରେ ସେ ବାଦାମ ଗୁଣ୍ଡକୁ ପକେଇକି ଟିକେ ଗୋଳେଇ ଦେଲି। ଆଉ ହଁ, ଶାଗୁ ବତୁରେଇଲା ବେଳେ ମନେ ରଖିଥିବେ, ପାଣି ଭାଗ ମାପ ଦେବେ, ନହେଲେ ଶାଗୁ ଅଧିକ ବତୁରିଯିବ। ତାପରେ ତେଲରେ ଜିରା, ଅଦା ଛେଚା, କଞ୍ଚା ଲଙ୍କା, ଟମାଟୋ ପକେଇଦେଲି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି କାଟିକି ରଖିଥିବା ଆଳୁକୁ ମଧ୍ୟ ପକେଇଦେଲି। ଆପଣମାନେ ଚାହିଁଲେ ଏଠି ସିଝା ଆଳୁ ବି ଆଡ଼୍ କରିପାରିବେ। ତ 5 ମିନିଟ୍ ପରେ ଆଳୁ ସିଝିଗଲା ପରେ ଶାଗୁ ଆଉ ବାଦାମ ମଞ୍ଜିକି ଯେଉଁ ଗୋଳେଇକି ରଖିଥିଲି, ତାକୁ ପକେଇଦେଲି। ଆଉ କିଛି ବାଦାମ ମଧ୍ୟ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେଲି। 5 ମିନିଟ୍ ଏପଟ ସେପଟ କରିକି ଭାଜିଲା ପରେ ଆମର ଏଠି ଶାଗୁ ଖିଚିଡ଼ି ହେଇଗଲା ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ